जेबे तुम्हें जन्म हुआ तुम डेट ऑफ बर्थ सर्टिफिकेटर लेफ्ट साइड रे लिखा हुए एवं जेबे डेथ हुए सेबे डेट ऑफ डेथ सर्टिफिकेटर राइट साइड रे लिखा हुए। ସେହି ଦୁଇଟି ଲେଖା ମଝିରେ ତୁମ ଜୀବନର ସବୁ ଅଭୁଲା ସମୟ ସ୍ମୃତି ହେଇକି ରହିଯାଏ। ସେହି ସ୍ମୃତିକୁ ମନେ ରଖିବା ପାଇଁ ତୁମେ ଏବେ କ'ଣ କରୁଛ? କେମିତି ଲାଗେ ଯେବେ ଜଣାପଡ଼େ କି ଏକ୍ଜାମ୍ ପାଇଁ ଆଉ ଗୋଟିଏ ହିଁ ମାସ ଅଛି ବା ଗୋଟେ ସପ୍ତାହ ହିଁ ବାକି ଅଛି? କେମିତି ଲାଗେ ଯଦି ତୁମର ଗୋଟିଏ ପେପର ଖରାପ ଯାଇଛି ବା ଗୋଟିଏ ବର୍ଷ ଖରାପ ଯାଇଛି? ଗୋଟେ ପ୍ରକୃତ କଥା କହିବି ସାଙ୍ଗମାନେ, ଖରାପ ତୁମର ବର୍ଷ ବା ଖରାପ ତୁମର ପେପର ଯାଇନଥାଏ। ସତଟି ହେଲା ଭୁଲ ତୁମର। ତୁମେ ବର୍ଷ ସାରା ପାଠ ପଢ଼ିନଥିଲ। ତୁମେ ପାଠ ପଢ଼ ବା ନ ପଢ଼, ସେଇ ଦୁଇଟି ଡେଟ୍ ମଝିରେ ଜୀବନ ତୁମର। ଯଦି ନିଜ ଜୀବନକୁ ସୁନ୍ଦର ଗଢ଼ିବା ପାଇଁ ଚାହୁଁଛ ତେବେ ଆଜିଠାରୁ ହିଁ ପ୍ରଚେଷ୍ଟା କର। କେବେ ଭାବିଛ ତୁମ ପାଠପଢ଼ାରେ କେତେ ଖର୍ଚ୍ଚ ଆସିବ? ତୁମ ବାପା ମା କେତେ କଷ୍ଟ କରି ଟଙ୍କା ରଖିଥିବେ ତୁମର ଭଲ ଭବିଷ୍ୟତ ପାଇଁ, କିନ୍ତୁ ତୁମେ ଅପେକ୍ଷା କରି ରହିଥିବ ସେଇ ଟଙ୍କାକୁ ଫାଲତୁ ଖର୍ଚ୍ଚରେ ଉଡ଼ାଇବା ପାଇଁ। ତୁମେ ନିଜକୁ ଥରେ ପଚାରି ଦେଖ କି ତୁମେ କେଉଁ ସବୁ ଜିନିଷକୁ ଜରୁରୀ ବୋଲି ଭାବୁଛ। ତୁମ ଦିନ କେମିତି ଆରମ୍ଭ ହୋଇ କେମିତି ଶେଷ ହୋଇଯାଉଛି ନିଜେ ବି ଜାଣିପାରୁନାହ। କେମିତି ତୁମେ ପାଠ ପଢ଼ିବି ବୋଲି ଭାବି ଭାବି ଦିନ ରାତି କାଟି ଦେଉଛ, କିନ୍ତୁ ବହି ଖାତା ନ ଖୋଲି ମୋବାଇଲରେ ବ୍ୟସ୍ତ ହୋଇ ରହିଯାଉଛ। ଆଉ ରାତିରେ ଆଲାରାମ ଦେଉଛ ସତ, କିନ୍ତୁ ସକାଳୁ ଆଲାରାମ ବାଜିବା ମାତ୍ରେ କହୁଛ କି ଆରେ ଏବେ ତ ଶୋଇଥିଲି, ୟା ମଝିରେ ସକାଳ ବି ହୋଇଗଲା। ଛାଡ଼ ସେ କଥା, ଶୋଇବାକୁ ତ ବହୁତ ସମୟ ମିଳିଯିବ, କିନ୍ତୁ ତୁମ ପଢ଼ା ସମୟ ଥରେ ଗଲେ ଆଉ କେବେ ବି ଫେରି ଆସିବନି। ସବୁବେଳେ ମନେ ରଖିଥିବ ଗୋଟିଏ କଥା, କେବେ ହେଲେ ବି ଅନ୍ୟ ଲୋକର ମ୍ୟାଟରରେ ପଡ଼ିବନି। କିନ୍ତୁ ତୁମ ମାଇଣ୍ଡରେ କ'ଣ ଚାଲୁଛି? ମୋ ଫଟୋରେ କାହିଁକି ଲାଇକ୍ ଆସୁନି, ସେ ଆଜି କ୍ଲାସ୍କୁ କାହିଁକି ଆସିଲାନି, ମୋ ମେସେଜ ସିନ୍ କରିକି ସେ ରିପ୍ଲାଏ କାହିଁକି ଦେଉନାହିଁ, ବୋଧେ ସେ ଆଉ କାହା ସହିତ କଥା ହେଉଥିବ, ବଗେରା ବଗେରା ବହୁତ ସାରା ଜିନିଷ ତୁମ ମାଇଣ୍ଡରେ ଚାଲୁଛି। ବର୍ଷ ସାରା ଏସବୁ ଜିନିଷ କରୁ କରୁ ଜଣାପଡ଼େ ନାହିଁ କେତେବେଳେ ଏକ୍ଜାମର ସମୟ ଆସିଯାଏ। ସେତେବେଳେ ମନେ ପଡ଼େ କାହା ପାଖରୁ ଟିକେ ନୋଟ୍ ମିଳିଯାଆନ୍ତା କି? ଆଉ ତୁମେ ଲାଗିପଡ଼ ଗୁଗଲ ଆଉ ୟୁଟ୍ୟୁବରୁ ଇମ୍ପୋର୍ଟାଣ୍ଟ ନୋଟ୍ ଖୋଜିବାରେ। ଯଦି ଏକ୍ଜାମରେ ଖରାପ ନମ୍ବର ଆସେ ତେବେ ମନେ ପଡ଼େ କି ବର୍ଷ ସାରା ପାଠ ପଢ଼ିଥିଲେ ଆଜି ଏ ଅବସ୍ଥା ଆସିନଥାନ୍ତା। ତେଣୁ କାହିଁକି ଆଗରୁ ସତର୍କ ନ ହେବା? ଯଦି ଆଗକୁ ତୁମର ସୁନ୍ଦର ଲାଇଫଷ୍ଟାଇଲ୍ ଦରକାର ତେବେ ତୁମକୁ ଆଜିରୁ ସେପରି କର୍ମ କରିବାକୁ ପଡ଼ିବ। ଯଦି ତୁମେ ଚାହୁଁନ କିଛି ବର୍ଷ ପରେ 15,000 ଟଙ୍କା ପାଇଁ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ୁ ତେବେ ଆଜିରୁ ତୁମ କର୍ମରେ ଲାଗିପଡ଼। ସକାଳୁ ସୂର୍ଯ୍ୟ ନ ଉଠିବା ପୂର୍ବରୁ ତୁମେମାନେ ଉଠିଯାଅ ଏବଂ ରାତିରେ ଶୋଇବାକୁ ଯିବା ପୂର୍ବରୁ ତୁମକୁ ସେଲ୍ଫ ସାଟିସ୍ଫିକେସନ୍ ମିଳୁଥିବା ଦରକାର। ସୋ ଦ୍ୟାଟ୍ ସେହି ହିସାବରେ ତୁମେ ନିଜର ହାବିଟକୁ ତୁମକୁ ଚେଞ୍ଜ କରିବାକୁ ପଡ଼ିବ। ଡକ୍ଟର ଅବଦୁଲ କଲାମ ଆଜାଦ କହିଥିଲେ, ୟୁ କ୍ୟାନ୍ ନଟ୍ ଚେଞ୍ଜ ୟୋର ଫ୍ୟୁଚର ବଟ୍ ୟୁ କ୍ୟାନ୍ ଚେଞ୍ଜ ୟୋର ହାବିଟ୍ ଆଣ୍ଡ ସିଓରଲି ୟୋର ହାବିଟ୍ କ୍ୟାନ୍ ଚେଞ୍ଜ ୟୋର ଫ୍ୟୁଚର। ଆଉ ଗୋଟେ କଥା ମନେ ରଖିଥାଅ, ଯାହା ବି ସିଚୁଏସନ୍ ଆସୁ ତୁମେ ତୁମ ଜୀବନକୁ କଣ୍ଟ୍ରୋଲ କରିବା ଶିଖ। କେହି ତୁମକୁ ସେ ପର୍ଯ୍ୟନ୍ତ ମୋଟିଭେଟ୍ କରିପାରିବେନି ଯେ ପର୍ଯ୍ୟନ୍ତ ତୁମେ ନିଜ ହୃଦୟରୁ ପରିବର୍ତ୍ତନ ହେବାକୁ ଚେଷ୍ଟା କରିନ। ନିଜର ଗୋଟେ ଟାର୍ଗେଟ୍ ସେଟ୍ କର କି ମୋତେ ଏଇଆ କରିବାର ଅଛି ଆଉ ମୁଁ କରିବି। ଆଉ କାହାକୁ ଇମ୍ପ୍ରେସ୍ କରିବା ପାଇଁ ନିଜ ଲାଇଫ୍ ଜିଅନି। ନିଜକୁ ଏମିତି ବନାଅ ଯେ ଲୋକ ତୁମଠାରୁ ଇନ୍ସପାୟାର ହେବେ। ସୋ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।